ସବୁ ଜାଣିଥିବା ଲୋକଟା ଯଦି ଅଜଣା ହେବ ତାହେଲେ ଆମେ କ'ଣ କରିବୁ ବାବୁ? ନିଜ ସମସ୍ୟାକୁ କ୍ୟାମେରା ଆଗରେ କହିଯାଉଛନ୍ତି ମହିଳା ଜଣକ। ହୁଏତ ଟିଭିରେ କଥା ବାହାରିଲେ ବଡ଼ ବାବୁ ଘର ଖଣ୍ଡେ ଦେବେ। ଅବଶ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସମସ୍ୟା ଲାଗି ରହିବା ନୀତିଦିନିଆ କଥା। ହେଲେ ଯଦି ସମସ୍ୟାକୁ ଜଣେ ମଣିଷ ଦୁଇ ବର୍ଷ ହେଲା ପ୍ରଶାସନ ଆଗରେ ଜଣାଉଛି, ପ୍ରଶାସନର କ'ଣ ଏତିକି ଦାୟିତ୍ୱ ନୁହେଁ କି ତାକୁ ଦୂର କରିବା? କିନ୍ତୁ ବଡ଼ବାବୁଙ୍କ ବେପରୁଆ ମନୋଭାବ ପାଇଁ ଆଜି ତିନି ପ୍ରାଣୀକୁ କୁଡ଼ିଆ ତଳର ମଣିଷ ସଜାଇ ଦେଇଛି। ଦୁଇ ବର୍ଷ ହେଲା ବାବୁ, ପାଣି ବର୍ଷା ଘର ଭାଙ୍ଗିଗଲା, ବେଶୀ ଅସୁବିଧାରେ ରହିଲୁ। ସେଥିପାଇଁ ଗାଁର ଲୋକ ବିଶ୍ୱାସ ଦେଖି ନା ପାରି କରି ଜଙ୍ଗଲରେ ଯାଇକରି ଝାଟି ନେଡ଼ା ମାରି ଆଣିକରି ବାଡ଼ ବୁଣି ଦେଲା। ସେଥିପାଇଁ ସେଠି ରହିଲୁ, ସେଠି ରହିଲା ଗଛ ଧରିଗଲା, ଗଛ ଧରିଲାଗାର ସବୁ ଭାଙ୍ଗିଗଲା ଭାଙ୍ଗିଗଲା। କେମିତି ହେଇ ରହିବ ଗୋଟେ ଝିଅ କଥାରେ ବୁଢ଼ାବୁଢ଼ୀ ବର୍ଷା ମାସେ କେମିତି ଅସୁବିଧାରେ ରହିବାର ହେଇଛି ବୋଲି ଆରି ସେ ଝୁପୁଡ଼ି ଖାଣ୍ଡେ କରିକରି ଆସୁ ବିଡ଼ିଓକେ ଜାଣାଇଲୁ, ତହସିଲ ଅଫିସେ ଜାଣାଇଲା, ଗୋଟେ ଫାର୍ଦା ଦେଇଲା, ସେ ଫାର୍ଦା ବର୍ଷାକେ ସବୁ ଚିରିଫାରି ହେଇଗଲା। ସରପଞ୍ଚକେ ଜାଣାଇଲୁ କେତେ ଅସୁବିଧାରେ ଘରର ଗାରିଆ ହାଣ୍ଡି ସବୁ ଭାଙ୍ଗିଗଲା, ଲୁଗାଫଟା ସବୁ ଗୋଟେ ବର୍ଷର ଖାଦି ବୁଢ଼ାବୁଢ଼ି କରି ରହିଲୁ, ସେଟା ଧୂଲି ମାଟି ସବୁ ହେଇଗଲା, ବେଶୀ ଅସୁବିଧାରେ ଆମେ ଅଛୁ ବୁଢ଼ାବୁଢ଼ି। ଅସୁବିଧା ବୋଲେ ଘର ଭାଙ୍ଗିଗଲା, ଦୁଇ ବର୍ଷ ହେଲାନି। ହେଲେ ଆଖେ ସବୁକେ ଜଣାଇଲୁ, ସରପଞ୍ଚକେ ଜଣାଇଲୁ, ତହସିଲରେ ଜଣାଇଲୁ, ଆର୍ ବିଡ଼ିଓକେ ଜଣାଇଲାକେ ମିଶା ହେଲା ନାହିଁ କିଛି। ହେଲେ ସେମିତି ସେ ଫାଟିଲା କୁଡ଼ିଆ ଲଗେଇ ଏକା ସେମିତି ବୁଢ଼ାବୁଢ଼ି ରହିକରି ଅଛୁ, ବାହାରେ ସେ ରାନ୍ଧା ବାହାରେ ସେ ଖାନା ସେମିତି ଅବସ୍ଥାରେ ଚଳିକରି ଅଛୁ। ଆରି କିଛି କାମ ଦାମ ତ ଚାଲି ପାରି ନାହିଁ ବୋଲେ କାମ କରିବି କେତେବେଳେ ଆଜ୍ଞା? ନାଇଁ ଯେ ଯେ ଥିବା ଲୋକମାନଙ୍କୁ ମିଳିଲାନି, ଆମ ଗରିବ ଲୋକମାନଙ୍କୁ କିଏ ଦେଖିବେ ଆଜ୍ଞା? ଲେଖି ଦେଇ ଦେଇ ଥାକିଗଲୁ ଆଜ୍ଞା, ଦୁଇ ବର୍ଷ ହେଲାନି, ଆଜି ଯାକ ସେ ଘରର କଥାଟା ପାଉନାହିଁ ଆର କିଛି। କୋରାପୁଟ ଜିଲ୍ଲା ଲଭତାପୁଟ ବାଇପଡ଼ା ଗାଁର ଲଇଚନ ହନ୍ତାଳ ଗତ ଦୁଇ ବର୍ଷ ତଳେ ବର୍ଷା ପାଣିରେ ଘର ଭାଙ୍ଗିଗଲା। ଗାଁ ଲୋକଙ୍କ ସହାୟତାରେ ଏକ କୁଡ଼ିଆ ଘର ତିଆରି କରି ସେଠାରେ ତିନି ପ୍ରାଣୀ ଆଶ୍ରୟ ନେଇଥିଲେ, ଘର ବାହାରେ ରୋଷେଇ କରି ଖାଉଛନ୍ତି। ଘର ଭାଙ୍ଗିଯିବା ନେଇ ଦୁଇ ବର୍ଷ ହେଲା ସରପଞ୍ଚ ତହସିଲଦାର ଓ ବିଡ଼ିଓଙ୍କ ନିକଟରେ ବହୁବାର ଗୁହାରି କରିଥିଲେ, କୌଣସି ସହାୟତା ଖଣ୍ଡେ ମିଳିପାରିଲାନି। କହିବେ କାହାକୁ, ଶୁଣିବ କିଏ? ଗରିବ ଖଟିଖିଆଙ୍କର ଏତେ ହିମ୍ମତ କାହିଁ ଯେ ସରକାରଙ୍କ ଲୋକ ସାଙ୍ଗରେ କଥାବାର୍ତ୍ତା କରିବେ? ସେଇଥିପାଇଁ ତ ଏତେ ସବୁ ଅଭିଯୋଗ ଗୁଡ଼ାକ ଅଜାଡ଼ି ଦେଇଗଲେ କ୍ୟାମେରା ଆଗରେ। ଆଶା କରିବା ଆମ ସରକାର ଏମାନଙ୍କ ଦୁଃଖ ଦୂର କରିବେ। ଲଙ୍ଗତାପୁଟରୁ ଜଗତ ଜୀବନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।